ହଁ, ସେଇଟା 3 ବର୍ଷ 3 ମାସ ତଳେ ହେଇଥିଲା ସିଙ୍ଗଲା ଥାନା ଅଣ୍ଡରରେ। ସେତେବେଳେ OIC ସୁବ୍ରତ କୁମାର ବେହେରା ଥିଲେ, ସିଏ 45 ନମ୍ବର କେସ୍ ସିଙ୍ଗଲା ଥାନାରେ ରେଜିଷ୍ଟ୍ରେସନ ହେଇଥିଲା। ତାଙ୍କର ବ୍ୟାଙ୍କ ମ୍ୟାନେଜର ସୋମ ସାହୁ ବାବୁ ସତ୍ୟନାରାୟଣ ସାହୁ FIR କରିଥିଲେ। ସେଇଭଳି ସେ ରେଜିଷ୍ଟ୍ରେସନ କରିକି ନିଜେ ସେଥିରେ ଇନଭେଷ୍ଟିଗେଟିଂ ଅଫିସର ଥିଲେ। ତା'ର ସାଇଣ୍ଟିଫିକ୍ ଟିମ୍ ଆଉ ଯାହା ରିକ୍ୱାର୍ଡ଼ ଡକ୍ୟୁମେଣ୍ଟସ ଯାହା ସିଜର୍ କରିବା କଥା ସେ ସବୁ କରିଥିଲେ। ସେଇଭଳି କୋର୍ଟରେ ଆମର ଏଠି ବିଚାର ଚାଲିଥିଲା, ଏଠି କୋର୍ଟରେ ବସ୍ତା କୋର୍ଟ UTP କେସ୍ ନମ୍ବର 48/20 ଥିଲା। ସେଇଥିରେ ଆମର ଏଠି ମ୍ୟାଡ଼ାମ ମିସ୍ ଗାୟତ୍ରୀ ମିଶ୍ର ମ୍ୟାଡ଼ାମ ଆଜି ସେ କେସ୍ରେ କନଭିକ୍ସନ୍ ପ୍ରୋନାଉନ୍ସ କଲେ ଏକ୍ୟୁଜ୍ ଭାସ୍କର ମହାଳିକ। ଏ କେସ୍ରେ 3 ଜଣ ଏକ୍ୟୁଜ୍ ଥିଲେ, ଏଇଟା ପାଠ ଫାଇଲ୍ ହେଇକି ଏ କେସ୍ଟା କେବଳ ଭାସ୍କର ମହାଳିକରେ ଆଜି କନଭିକ୍ସନ୍ କଲେ। 2ଟା ଦଫାରେ 457 ଦଫାରେ 3 ବର୍ଷ ଏବଂ 380ରେ 2 ବର୍ଷ ଏବଂ ଜରିମାନା 457ରେ 2000 ଏବଂ ଏଟାରେ ଜରିମାନା 500 ଟଙ୍କା। ଯଦି ଜରିମାନା ନ ଦେଇପାରିବ ସିଏ ଆଉ ସେ ଜରିମାନା ବାବଦ 2 ମାସ, ଏଥିରେ 500 ଟଙ୍କା ବାବଦରେ 15 ଦିନ ଦଣ୍ଡ ଭୋଗିବେ। ସାର୍, ଏଇ ଯେଉଁ ଘଟଣାର ଅନ୍ୟମାନେ ଯେଉଁ ଜଡ଼ିତ ରହିଥିଲେ ତାଙ୍କ ପ୍ରତି କ'ଣ ଦଣ୍ଡାଦେଶ ହେଇଛି କିମ୍ବା ବର୍ତ୍ତମାନ ତାଙ୍କ ପାଖରେ କେତେ ଟଙ୍କା ଜବତ ହେଇଛି କିଛି ସୂଚନା? ନା, ସେ କେସ୍ରେ ଜବତ ହେଇଛି, ୟା ପାଖରୁ ଜବତ ହେଇଥିଲା 2,39,000 ଟଙ୍କା। ଅନ୍ୟ ଆଉ ଜଣେ ଏକ୍ୟୁଜ୍ ଥିଲା ଅଜୁ ଏଲିଏସ୍ ଅଜୟ ମହାନ୍ତି, ତା ପାଖରୁ ବି ଟଙ୍କା ଜବତ ହେଇଛି। ସେଇଟା ପାଠଫାଲ ହେଇକି ଅନ୍ୟ ଏଠି ଟ୍ରାଏଲ୍ କି କେଉଁଠି ଥିବ ଦେଖିବାକୁ ପଡ଼ିବ। ଏଇଟା କେବଳ ଆଜି ଭାସ୍କର ମାଳିକର ଏକ୍ୟୁଜ୍ର ତା'ର କନଭିକ୍ସନ୍ ଆଜି ପ୍ରୋନାଉନ୍ସ ହେଇଛି।